ଆଚ୍ଛା ଯେହେତୁ ବସଷ୍ଟାଣ୍ଡରେ ରହିଛନ୍ତି କ'ଣ କେମିତି କ'ଣ କାମ ଚାଲିଛି ଆପଣଙ୍କର? କାମ ଚାଲିଛି କ'ଣ କରିବା ସକାଳ ରାତି 1-2ଟା ହେଉଛି ଶୋଇଉଛେ ଚେତ୍ ରହୁନି ଆଉ ବହୁତ ପଳେଇ ବସଷ୍ଟାଣ୍ଡଟା ଆପଣଙ୍କର ମାନେ ମଜବୁତ ରହୁଛି ନା? ନା ମଜବୁତ କାମ ଚାଲିଛି ନା ଦେଖୁନାହାନ୍ତି କାମ ଦିଆ ଲୋକ ଚାଲିଛି ପାଣି ଦିଆହେଉଛି ସଫିସିଏଣ୍ଟ ପାଣି ଚାଲିଛି ଆଚ୍ଛା ଲୋକ ରୋଡ଼ ବନ୍ଧା ଠିକ୍ ଚାଲିଛି ହଁ ମେସିନ୍ ଠିଆ ହେଇଛି ରାସ୍ତା ଦେଖୁନାହାନ୍ତି କେତେ ମାଲ ସବୁ ମଜବୁତ କାମ କାମ ଆମେ ଯୋଉଠି କରୁଛେ ମାନେ ବସଷ୍ଟାଣ୍ଡଟା ଲାଷ୍ଟିଂ କରିବ ନା 2-4 ଦିନ ଭୁଷୁଡ଼ି ଯିବ? ନା ନା ସିଏ ଲାଷ୍ଟିଂ ଜିନିଷ ହେଇଛି ପଇସା ଖର୍ଚ୍ଚ ହେଇଛି କରାହେଉଛି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି କ'ଣ କାମଟା ହେଉଛି ନା ଲଙ୍ଗ୍ ଲାଇଫ୍ର କାମ ହେଉଛି ଯେଉଁଟା କୁହନ୍ତି ସେଇ ଲଙ୍ଗ୍ ଲାଇଫ୍ କାମ ହେଉଛି ଆଉ କ'ଣ ସେମିତି କହିତେ ଗଲେ ମଣିଷ ବି ତ ଗ୍ୟାରେଣ୍ଟି ହାତ ଗୋଡ଼ କେତେ ଖୋଜିବ କିଛି କହିହେବନି ହେଲା କି ସେମିତି ସେମିତି ମୁଁ କ'ଣ ଶୁଣିତେ ପାଇଲି ଏଇଟା ଆପଣଙ୍କ ଦାୟିତ୍ୱର କାମଟା ପୁରା ରିସ୍କଫୁଲ୍ର ଆପଣଙ୍କ କାମଟା ହେଉଛି ଆପଣ ପୁରା ରିସ୍କ ନେଇ କରୁଛନ୍ତି ଏଇ ବସଷ୍ଟାଣ୍ଡଟା ଯେଉଁ ଆପଣ କହୁଛନ୍ତି। ହଁ ମୁଁ ପୁରା ଘର ଦ୍ୱାର ସଂସାର ଭୁଲିଛି କ'ଣ ଶିମୁଳିଆ ବସଷ୍ଟାଣ୍ଡଟା ମୋର ଘର କାମଟା ଚାଲିଛି ଘର ଭଳିଆ ଦେଖିକି ଘର କାମ ଭଳିଆ କରିକି ଚାଲିଛି ଆଉ ଏମିତି ସିଷ୍ଟମ୍ ସବୁ କ'ଣ କରିବା।